ଆମର 2000ରୁ ଉର୍ଦ୍ଧ୍ୱ ପିଲାମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ସେମାନେ 30ଟି ଜିଲ୍ଲାରୁ ଆସିଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସିଛନ୍ତି। ଆଣ୍ଡ ଏଥିରେ ସ୍ପେସିଫିକାଲି ଆମର ଗୋଟେ ହେଲା ଯେ ୱାନ୍ ଆସ୍ପିରେସନାଲ କରିକୁଲମ ଉପରେ ଗୋଟେ ସ୍ୱତନ୍ତ୍ର ଭାବରେ ପଭିଲିୟନ ହୋଇଯାଇଛି। ତା ଭିତରେ ଆମର 4ଟି କ୍ଲବରେ କ'ଣ କ'ଣ ଆକ୍ଟିଭିଟିଜ୍ କରାଯିବ ତା ଉପରେ ଆମର ଷ୍ଟୁଡେଣ୍ଟ ଭଲେଣ୍ଟିୟର ମାନେ ସେଥିରେ ଏକ୍ସପ୍ଲେନ୍ କରୁଛନ୍ତି। ତା ଛଡ଼ା ଯେହେତୁ ଦିସ୍ ଇଜ୍ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ, ତା ଉପରେ ମଧ୍ୟ ଆମର ଗୋଟେ ଷ୍ଟଲ୍ ଇନ୍ କୋଅର୍ଡିନେସନ୍ ୱିଥ୍ ଆଗ୍ରିକଲଚର ଡିପାର୍ଟମେଣ୍ଟ କରାଯାଇଛି। ଏହା ଛଡ଼ା ତା'ର ଆମର ସୁରଭିର ସାଇଡ୍ ଲାଇନ୍ରେ ଆମର କଲୋତ୍ସବ ମଧ୍ୟ ଆୟୋଜନ କରାଯାଇଛି। ଆମର ଲାଷ୍ଟ ଇୟର ପର୍ଯ୍ୟନ୍ତ ଆମର ମକ୍ ପାର୍ଲାମେଣ୍ଟ ହେଉଥିଲା, କିନ୍ତୁ ଏ ବର୍ଷ ଆମର ମଡ଼େଲ ୟୁନାଇଟେଡ୍ ନେସନ୍ସର ମଡ଼େଲରେ ଆମର ପିଲାମାନଙ୍କର ଗୋଟେ ଇଭେଣ୍ଟ କରାଯିବ। ସେଥିରେ ଆମର ବହୁତ ଗେଷ୍ଟ ମାନେ ମଧ୍ୟ ଆସୁଛନ୍ତି। ସେଥିରେ ଆମର ୟୁନିସେଫ୍ର ମଧ୍ୟ କଲାବରେସନ୍ରେ ସେଟା ଏଥିରେ ଆମର କରିବାକୁ ଯାଉଛୁ। ଆମେ ଆଶା କରୁଛୁ ଯେ ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ସୁରଭି ୱିଲ୍ ବି ଅ ବିଗ୍ ବୁଷ୍ଟ, ସେଟା ଆମର ପ୍ରତୀକ୍ଷା ଏବଂ ଆଶା। ସେ ଏଥିରେ ଆମର ଗୋଟେ ମୋ ସ୍କୁଲର ଇଣ୍ଟେଗ୍ରାଲ ଭାଗ ଥିଲା 5C, ସେଟା ହେଲା କନେକ୍ଟ ଆମର ଯେମିତି ଆଲମ୍ନାଇ ଅର୍ କମ୍ୟୁନିଟିର କନେକ୍ଟ କେମିତି ଆଣିପାରୁଛୁ ସେଟା ହେଉଛି କନେକ୍ଟ। ଆମର କୋଲାବରେସନ୍ରେ ହେଉଛି କାହିଁକି ଆମର କମ୍ୟୁନିଟିର କୋଲାବରେସନ୍, ଟିଚରମାନଙ୍କର କୋଲାବରେସନ୍, ଯେଉଁମାନେ ଆଲମ୍ନାଇରେ ଥିଲେ ପାଠ ପଢ଼ୁଥିଲେ ସେମାନେ ଫେରି ଆସିକି ଯେଉଁ ସ୍କୁଲ ସାଙ୍ଗରେ ଗଡ଼ିତ ରହୁଛନ୍ତି ସେଟା ଆମର କୋଲାବରେସନ୍ରେ ରହୁଛି। ଏମାନେ ମିଶିକି କ୍ରିଏଟ୍ କରୁଛନ୍ତି ସ୍କୁଲ ପାଇଁ ଗୋଟେ ଏଜୁକେସନାଲ ଇକୋସିଷ୍ଟମ। ଦିସ୍ ହାଜ୍ ବିନ୍ ଆନ୍ ଇନହେରେଣ୍ଟ ପାର୍ଟ ଅଫ୍ ମୋ ସ୍କୁଲ କାର୍ଯ୍ୟକ୍ରମ। ବର୍ତ୍ତମାନ ଏଠା ଆଉ ଟିକେ ଫୋକସ୍କୁ ଆମେ ଆଣିବାକୁ ଚାହୁଁଛୁ। ମୋ ସ୍କୁଲରେ ଇଟ୍ ୱାଜ୍ ଅଲରେଡ଼ି ଆନ୍ ଇଣ୍ଟେଗ୍ରାଲ ପାର୍ଟ, ଆଣ୍ଡ ଆମେ ଆଉ ଟିକେ ଫୋକସ୍କୁ ଏଟା ଆଣିବୁ। ଆଣ୍ଡ ବିଶେଷ କରି ଆମର କିଛି କାର୍ଯ୍ୟକ୍ରମ ମଧ୍ୟ ଏ ବର୍ଷ ଆପଣମାନଙ୍କୁ ଆମେ ଜଣାଇଦେବୁ ଯେତେବେଳେ ଆମର ଆରମ୍ଭ ହେବ। କିନ୍ତୁ ଏଟା ଦିସ୍ ଇଜ୍ ବେସିକାଲି ଆମର କମ୍ୟୁନିଟି ସାଙ୍ଗରେ କନେକ୍ସନ୍, କନେକ୍ଟ କେମିତି କରାଯିବ, ସମସ୍ତଙ୍କର କୋଲାବରେସନ୍ରେ କୋପରେସନ୍ରେ ଆମେ କେମିତି କ୍ରିଏଟ୍ କରିପାରିବୁ ଗୋଟେ ଭଲ ଏଜୁକେସନାଲ ଇକୋସିଷ୍ଟମ, ତା ଉପରେ ଆମର ଏ ବର୍ଷର ଫୋକସ୍ଟା ରହିବ। ଆମର ହେଉଛି କନେକ୍ଟ, କନେକ୍ଟ ହେଲା ଆମର ସ୍କୁଲ ସାଙ୍ଗରେ କେମିତି ଆମର କମ୍ୟୁନିଟିର କନେକ୍ଟ ଆଣିପାରିବୁ। କୋଲାବରେସନ୍, କୋଲାବରେସନ୍ ଆମେ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ମାନଙ୍କର କୋଲାବରେସନ୍ ଆମର ସ୍କୁଲ ସାଙ୍ଗରେ କେମିତି ଆମେ କରିପାରିବୁ, ସମସ୍ତେ ମିଶିକିରି କେମିତି କ୍ରିଏଟ୍ କରିପାରୁଛୁ, ଗୋଟେ କ୍ରିଏଟିଭ ଜିନିଷ କେମିତି ଆମେ କରିପାରୁଛୁ, ଆଣ୍ଡ ଏଟା ମଧ୍ୟ ଆଗକୁ କେମିତି ଆମର ସ୍କୁଲ ଏନ୍ଭାୟରମେଣ୍ଟରେ ଆମେ କେମିତି ଆମର କୋଅପରେସନ୍ରେ ଆମର ଏଟା ଆଗକୁ କେମିତି ହେଇପାରିବ ସେୟା ଉପରେ ମଧ୍ୟ ସି ଇଟ୍ ଇଜ୍ ନଟ୍ ଅ ସ୍କିମ୍, ଏଟା ହେଉଛି ଗୋଟେ ଗୋଟେ ଆଇଡ଼ିଆ, ତାକୁ ଯେଉଁଟାକୁ ଆମେ ଫୋକସ୍ରେ ରଖିକି ସବୁ କାର୍ଯ୍ୟକ୍ରମରେ ଆମେ ଆଗକୁ କେମିତି ଫୋକସ୍ କରାଯିବ। ସୋ ଇଟ୍ ଇଜ୍ ନିଦର୍ ଏ ନ୍ୟୁ ପଲିସି ନର୍ ଏ ନ୍ୟୁ ସ୍କିମ୍, ଏଟା ହେଉଛି ଗୋଟେ ଆଇଡ଼ିଆ ଯାହାକୁ ଆଗେ ଆଗେ ରଖିକିରି ଆମର ପୁରା ସ୍କିମ୍, ଆମର ପୁରା କାର୍ଯ୍ୟକ୍ରମକୁ ଆଉ ଟିକେ ଫୋକସ୍ଡ ୱେରେ ଆମେ କରିପାରିବୁ।